ଆଜି ଆମେ ଶୁଣିବା ଶ୍ରୀ ପଦ୍ମଜ ପାଳଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଗଳ୍ପ ଗୋଟିଏ ଦୁଃଖର ଅନ୍ୱେଷଣରେ। ମୁଁ ପାଠ କରୁଛି ଶାନ୍ତନୁ ତ୍ରିପାଠୀ। ଏ କି ଅସମ୍ଭବ କଥା! କବିଟିଏ ବଞ୍ଚିବ କେମିତି ଦୁଃଖଟିଏ ବିନା? ଅଥଚ ଆଜି ଯାଏ ମୁଁ ଖୋଜୁଛି ଅତି ଆପଣାର ଦୁଃଖଟିଏ ଘରଟିଏ ଭଳି, ଯିଏ ମୋତେ ଆଶ୍ରୟ ଦେବ ଓ ମୁଁ ଗର୍ବରେ କହିପାରିବି ଯେ ଏ ଦୁଃଖ ଏକାନ୍ତ ଆପଣାର ମୋର ଚିନ୍ତା ଓ ଚେତନା ନିଶ୍ୱାସରେ, ପଲକରେ, ଶ୍ରବଣରେ, ସ୍ମୃତିରେ, ଓଠରେ, ଚର୍ମରେ ବ୍ୟାପିଥିବା ସେଇ ଦୁଃଖ। ମୁଁ ତାକୁ ଯେତେ ବି ଚାହିଁଲେ ଉତାରି ପାରୁନଥିବି କି ସହି ପାରୁନଥିବି, କାହାକୁ କହିପାରୁନଥିବି କି ଲେଖିପାରୁନଥିବି, କେବଳ ଅନୁଭୂତି ଥିବି ଜୀବନ ଯାକ ପ୍ରତିଟି ମୁହୂର୍ତ୍ତ। ଏମିତି ବା ଦୁଃଖଟିଏ ଅପର୍ଣ୍ଣା ମତେ ଦେଇଥାନ୍ତା କିଏ? ତୁମ ବିନା ମତେ କିଏ ଏତେ ଭଲ ପାଏ ଯେ ମୋର ଇପ୍ସିତ ଦୁଃଖଟିଏ ଦେଇପାରିଥାନ୍ତ, ନିଜକୁ ଜଳାଞ୍ଜଳି ଦେଇ, ସର୍ବସ୍ୱାନ୍ତ କରି। ତୁମ ସହ ସାକ୍ଷାତର ପ୍ରଥମ ଦିନରୁ ମୁଁ ଖୁବ୍ ଖୁସି ଥିଲି ଯେ ମୁଁ ପାଇଗଲି ସେଇ ଲୋକ ଯାହା ପାଖରେ ଭର୍ତ୍ତି ଅଛି ମୋ ଇପ୍ସିତ ଦୁଃଖ। ମୋ ପାଇଁ ତୁମର ଦୁଃଖର ବଣିକ। ସୁଖ ପୁଣି ଏମିତି ଶତ୍ରୁ ଭଳି ଓଗାଳେ ବାଟ ଯେ ହାତ ପାଆନ୍ତାରୁ ମୁଁ ନିରାଶ ହୁଏ ବାରମ୍ବାର। ଉଭେଇ ଯାଏ ମୋ ସାମ୍ନାର ପଦ୍ମ ଫୁଲ। ମୁଁ ଦେଖେ ମୋ ସାମ୍ନାରେ ଅଥଳ ପାଣି। ସେଥିରୁ ଝାସ ଦେଇ ଅଦୃଶ୍ୟ ଫୁଲଟି ପାଇଁ ଖୋଜି ଖୋଜି ମରିଯାଇପାରେ ମୋ ଇପ୍ସିତ ଦୁଃଖ ନ ପାଉଣୁ। ତେଣୁ ମୁଁ ତୁମକୁ ଭଲ ପାଉଥିଲି, ପ୍ରେମ କରୁଥିଲି। ଭାବୁଥିଲି କବିମାନେ ଏମିତି କୁହନ୍ତି, ପ୍ରେମରେ ଅଦେୟ ନାହିଁ, ସବୁ ତ୍ୟାଗ କରାଯାଇପାରେ। ମା, ବାପା, ଭାଇ, ବନ୍ଧୁ, ସ୍ୱଜନ, କୁଟୁମ୍ବ, ଘରଦ୍ୱାର, ଯଶ, ସବୁ କିଛି ଯାହା ଆପଣାର। ମୁଁ ଚାହିଁଥିଲି ତୁମେ ମତେ କେବେ ଦେବ ମୋ ପାଇଁ ଅଥଳ ଅକୂଳ ଦୁଃଖ। ଏଇ ମୋର ସ୍ୱାର୍ଥ ଟିକେ ପାଇଁ ମୁଁ ତମକୁ ପାଉଥିଲି ଭଲ। ସମ୍ଭବତଃ ତୁମେ ଜାଣିଥିଲ, ମୁଁ ଯଦି ପାଇଯାଏ ଏଇ ମୁକ୍ତିର ବାଟ, ମତେ ଆଉ ଦିଶିବନି କିଛି, କି ଆକାଶ, କି ପବନ, ଗଛଲତା, ଅବା ଶୁଭିବନି ପଶୁପକ୍ଷୀଙ୍କର ସ୍ୱର। ମୁଁ ଚାହିଁବିନି କାହାରି ମୁହଁକୁ, ଲୋଡ଼ିବିନି ଆଉ କେଉଁ ଚିଜ। ସବୁବେଳେ ଏକା ଏକା ସନ୍ନ୍ୟାସୀଟିଏ ଭଳି ମୋ ଭିତରେ, ମୋ ଦୁଃଖରେ ମୁଁ ରହିବି ନିମଗ୍ନ। ମୁଁ ହୁଏତ ଚିହ୍ନି ପାରିବିନି ତୁମକୁ, ବା କିଏ ଆପଣାର, ଅତି ଆପଣାର ନା ପର। ମୋ ବାହାରେ ଅଛି ଏକ ପୃଥିବୀ, ଜୀବନରେ ଯେ ଛଳ ଛଳ, ମୁଁ ତାକୁ ଦେଖିବି ନ ପାରେ। ସବୁବେଳେ ସବୁଠାରେ ମୋ ଦୁଃଖରେ ଆତ୍ମଜ୍ଞାନୀଟିଏ ଭଳି ବୁଡୁଥିବି, ହୋଇଥିବି ପଙ୍କେ ଜର। ଏତେ ଦିନ ଧରି ସମ୍ଭବତଃ କେଉଁ ଆଶଙ୍କାରେ ତୁମେ ମତେ ପାରିଲି ନ ଦେଇ ଦୁଃଖ ମୋର। ମୋ ବ୍ୟର୍ଥତା ଗ୍ଲାନିର ନକ୍ସାରେ ମୁଁ ଖୋଜିଲି ଆଉ ଏକ ଇତର ଦୁଃଖ, ଯିଏ ମତେ ବଞ୍ଚାଇବ ସମସ୍ତ ସମ୍ଭାବନାରେ। ବିପଦ ଆପଦୁ, କାଳିଶୀର ଘଣ୍ଟ ତଳେ ଉଦଣ୍ଡ ନାଚରୁ, ଫୁଲର ମହକରୁ, ପବନ ସ୍ପର୍ଶରୁ, ବିଧବାର ତତଲା ନିଶ୍ୱାସୁ, ଶୋଷଣରୁ ବା ଘର ପୋଡ଼ିରୁ। ମୁଁ ଦେଖିଲି ଦୁଃଖ ଅଛି ଦରିଦ୍ର ହେବାରେ, କ୍ଷୁଧାରେ, ତୃଷାରେ, ରୋଗରେ, ଶୋକରେ, ଅପ୍ରାପ୍ତିରେ, ଅସଫଳତାରେ। ଦୁଃଖ ଅଛି ନିଦ୍ରାରେ, ଅଯୋଗ୍ୟତାରେ, ତାଡ଼ନାରେ, ଈର୍ଷାରେ, ଭୋଗରେ, ସମ୍ଭୋଗରେ, ବନ୍ଧୁତ୍ୱରେ, ପ୍ରତିଦ୍ୱନ୍ଦିତାରେ। ଏମିତି ଟିକି ଟିକି ଦୁଃଖ ଶୋଇ ଦେଇ ନାହିଁ, ପଲେ ପଲେ ମଶା ଭଳି ଉଡ଼ି ଉଡ଼ି ଗୋଡ଼ଠାରୁ ମୁଣ୍ଡ ଯାଏ ଟିକେ ଟିକେ ରକ୍ତ ଖାଉଥାନ୍ତି, ଅଥଚ ହଲିଗଲେ ଟିକେ ଆକ୍ରୋଶରେ ଡରି ବି ପଳେଇ ଯାଆନ୍ତି। ଏଇ କି ଛାର ଦୁଃଖ ମୋର ଲୋଡ଼ା ଅପର୍ଣ୍ଣା, ଟିକେ ଟିକେ ଦୁଃଖ, ଯାହାକୁ ଚାହିଁଲେ ଦିଶେ ନାହିଁ। ବୁଝିବାକୁ ଇଚ୍ଛା କଲେ ହସ ଲାଗେ ତାଙ୍କ ସ୍ଥିତି ଦେଖି। ଇଏ କି ସେଇ ଦୁଃଖ? ମୁଁ ଏତେ ବିକଳ ହୋଇ ଚାହିଁଛି ଆଜି ଯାଏ ଅନ୍ଧାରରେ, ଆଲୋକରେ, ସ୍ୱପ୍ନରେ, ସତ୍ୟରେ ଏତେ କାଳ। ଦିନେ ଦିନେ ମନେ ହୁଏ ମୁଁ ଏକ କସ୍ତୁରୀ ମୃଗ। ମୋ ଦୁଃଖର ବାସ୍ନାରେ ମୁଁ ଚକିତ ପ୍ରଗ୍ଲବ୍ଧ। ମୋ ହୃଦୟ ଅନ୍ତରାଳେ ଅହରହ ନିରୋଳାରେ ଅନ୍ଧାରରେ ଦୁଃଖଟିଏ ଦୀପ ଭଳି ଜଳେ, ମୁଁ ଯାହାକୁ ଖୋଜେ ଏତେ କାଳ। ସେ କି ଦୁଃଖ ଅପର୍ଣ୍ଣା, ଯାହାକୁ ମୁଁ ବୁଝିପାରୁନାହିଁ? ସେ କି ଦୁଃଖ ଯିଏ ମତେ କରେ ନିରୁଦ୍ଦିଷ୍ଟ, ମତେ କହେ ଚୁପ୍ ଚୁପ୍ କଥା,
ଇଏ କି କଥାରେ ମାତିଛି ଦିନ ରାତି, ଛାଡ଼ି ଘର ଦ୍ୱାର ଏ ଗଛରୁ ସେ ଗଛକୁ, ସେ ଗଛରୁ ଏ ଗଛକୁ ମାଙ୍କଡଙ୍କ ଭଳି ଏମିତି ଡେଇଁ ଡେଇଁ ପାଉଛ ବା କଣ, ନିଜକୁ ହରାଇବା ଛଡା? ମନେ ପଡେ ଏ ପୃଥିବୀ ଦୁଃଖର ପୃଥିବୀ, ଅଥଚ ମୁଁ ଏକା ଏକା ଦୁଃଖ ଖୋଜେ। ଦୁଃଖ ବିନା ଉଦ୍ବେଳିତ ମନ ମୋର ମଥା ପିଟେ ଅକର୍ମଶିଳାରେ, ଅଥଚ କେମିତି ପଡିଛି ଦେଖ ଦୁଃଖ ରାସ୍ତା କଡେ ପିଲାଟିଏ ପରି। ଚିରା ଅଖା, ତାଳପତ୍ର, ଫୁଟା ଟିଣ, ଭଙ୍ଗା ହାଣ୍ଡି, ଶୁଖିଲା ଉଦର। ଦେଖ ଦେଖ ଦୁଃଖ ଗଡେ ଦରପୋଡା କାଠ ଭଳି ଶ୍ମଶାନରେ, ନଈ ପଠା ତଳେ। ଧର୍ଷିତା ନାରୀର ଦେହୁ ରକ୍ତ ହୋଇ ଝରେ। ବିଷାକ୍ତ ମଦ ପିଇ ଛଟପଟ ହେଲା ବେଳେ ଦୁଃଖ ଲୁଚିଯାଏ। କଳା ବଜାରୀଙ୍କ ଆତଙ୍କରେ, ଧର୍ମ ବାପାଙ୍କ ପ୍ରତିଜ୍ଞାରେ, ସରକାରଙ୍କ ପ୍ରତାରଣା ତଳେ, ଜେଲର କଠୋର ବ୍ୟବସ୍ଥା ଭିତରେ ଦିନ ଦ୍ୱିପହରେ ଲାଞ୍ଚ ଟଙ୍କା ଭଳି ଏ ହାତରୁ ସେ ହାତକୁ ଧୀରେ ଧୀରେ ଖସିଯାଏ। ଦୁଃଖ ସ୍ପର୍ଶ କାତର ଏତେ, ଲାଜକୁଳି ଲତାଟିଏ ଭଳି। ହସେ ପୁଣି ଚୁପ୍ ରହେ, ମୁହଁ ବି ଫୁଲାଏ। ତାକୁ ଖୋଜି ମୁଁ ଚାହିଁଲି ପ୍ରତିଟି ମଣିଷ ମୁହଁକୁ, କପାଳର କୁଞ୍ଚିତ ରେଖାକୁ, ଆଖିର ଛପା କାରୁଣ୍ୟକୁ। ଦୀର୍ଘଶ୍ୱାସ ଅଥବା ମୁହୂର୍ତ୍ତକ ନୀରବତା ହଜି ହଜି ଯିବା ଭଳି ଭାବ, ପୁଣି ମଲା ହସ, ସବୁ ମତେ ଦିଶେ ଏକାକାର। ମୁଁ ପାଇଲି ଦୁଃଖ ଦିନେ, ବୁଲୁ ବୁଲୁ ଅଜଣା ଅଚିହ୍ନା ମଣିଷଙ୍କ ମିଳେ ଦାରିଦ୍ର୍ୟର ସୀମାରେଖା ତଳେ ସଢୁଥିବା ମଣିଷଙ୍କ ନିର୍ଦ୍ଧାରିତ ଭାଗ୍ୟ ଇଲାକାରେ। ସେଇଦିନୁ ମୁଁ ଲେଖୁଛି ସେ ସମସ୍ତ ଦୁଃଖର କାହାଣୀ। ପ୍ରତିଟି କାହାଣୀ ମୋର ଚରିଯାଏ କ୍ଷୁଧାତୁର ମେଣ୍ଢାଟିଏ ଭଳି। ଦେହରେ ଲୋମ ନାହିଁ, ଆଖି ତଳେ ଲୁହ, ଚାଲିବାକୁ ପାଦ ଉଠେ ନାହିଁ। କ୍ଷୁଧା ପୁଣି ଏମିତି ଯେ ଖାଇବାକୁ ଦିଏ ନାହିଁ, ମାରିପାରେ ନାହିଁ, ଖାଲି କରେ ଛଟପଟ। ଛଟପଟ ଜୀବନର ସୀମାରେଖା ତଳେ, ଅଣଚାଷ ପବନରେ ଦିକି ଦିକି ଜଳେ ବେଳ ଅବେଳରେ। ତୁମେ ବି ପଢିଲେ ମୋର ସମସ୍ତ ପ୍ରଶଂସା ପତ୍ର, ଗର୍ବ ବା ଗୌରବରେ ଝଲସିଲା ତୁମ ମୁହଁ। କେଉଁଠୁ ଯେମିତି ଶୁଭିଲା ମତେ ସେଇ ସ୍ୱର ଯେ କବିତାଟିଏ ଲେଖ। ଏମିତି କବିତା ଯେ ସେ ଟପିବ ରମାକାନ୍ତ, ସୀତାକାନ୍ତ, ସୌଭାଗ୍ୟ, ଦୀପକ, ସରୋଜ ବା ରାଜେନ୍ଦ୍ର ପଣ୍ଡାଙ୍କୁ, ମମତା ଦାସଙ୍କୁ। ଏମିତି କବିତାଟିଏ ଲେଖ ସମସ୍ତଙ୍କ ଓଠରେ ରହିବ ତାର ପ୍ରତି ଧାଡି। ବୁଝି ବୁଝି ନ ପାରୁ ନଥିବା, ଭୁଲି ପାରୁ ବି ନଥିବେ, ନିରୋଳାରେ ସବୁ ଦୁଃଖ ବେଳେ ମନ୍ତ୍ରଟିଏ ଭଳି ମନେ ମନେ ବୋଲୁଥିବେ ତାର ପ୍ରତି ଧାଡି। ଏମିତି କବିତାଟିଏ ଲେଖ। ମୁହଁ ଟେକି ମୁଁ ଚାହିଁଲି ତୁମକୁ ଅପର୍ଣ୍ଣା, ତୁମ ଆଖି ଚକ୍ ଚକ୍ କରେ ତାରା ଭଳି। କପାଳ ଦିଶୁଛି ଉଜ୍ଜ୍ୱଳ, ଆଉ ଟିକେ ପରେ ହେବ ବୋଧେ ସୂର୍ଯ୍ୟୋଦୟ। ଭ୍ରୁଲତା ବାଙ୍କିଛି ଦିଗ୍ବଳୟ ଭଳି, ତୀକ୍ଷ୍ଣ ନାସାରେ ରଖେ ଭାରସାମ୍ୟ। ବାଦାମ୍ବୀ ରଙ୍ଗର ଓଠ ମୁକୁଳୁଛି, ଥରୁ ନାହିଁ କହିବାକୁ ଆଉ କେଉଁ କଥା। ପିଠି ସାରା ତୁମ ଲମ୍ବା କେଶ ମେଘ ଭଳି କରେ ଆଡମ୍ବର। ମୁଁ ଦେଖିଲି ଚେନ୍ ଓ ଲକେଟ ଝୁଲୁଛି ବେକରେ ତମର। ଇଷତ୍ ଲମ୍ବା ମୁହଁ ନୀରବ ତୃପ୍ତିରେ କହେ ଯେଉଁ କଥା ମୁଁ ବୁଝିପାରୁନି। ମୁଁ ଚାହିଁଲି ମୁହଁ ଟେକି ତୁମର କୋମଳ ହାତକୁ। ଗୋଲ ଗୋଲ କଟା ଯାଇଥିବା ନଖ ସବୁ ଦିଶୁଛି ରକ୍ତାକ୍ତ। ଅନାମିକା ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧଳା ପଥରଟି ଦିଶେ ସଫେଦ ପୁଣ୍ୟ ଭଳି। ଏକ ହାତେ ରିଷ୍ଟ ୱାଚ୍, ଅନ୍ୟ ହାତେ ଦୁଇପଟ ଚୁଡ଼ି ଦୁଇଟି ଆସକ୍ତି ଭଳି ଛନ୍ଦି ଛନ୍ଦି ଯେପରି ତୁମ ବାଟକୁ। ମୁଁ ଦେଖିଲି କ୍ରିଚ୍ ପ୍ରୁଫ୍ ସିନ୍ଥେଟିକ୍ ଶାଢ଼ୀ ତୁମକୁ ସଜାଉଛି ଦେବୀଟିଏ କରି, ଫୁଲଟିଏ ଭଳି। ମୁଁ କିଛି ପାରିଲିନି ବୁଝି, କାହିଁକି ବା ତୁମେ ମତେ ଦିଶ ଏଇପରି। ଅକସ୍ମାତ୍ ମନେ ହେଲା ତୁମେ ମୋର ସେ ଇପ୍ସିତ ଦୁଃଖ, ପୃଥିବୀଠୁ ଆକାଶଠୁ ବଡ଼। ତୁମେ ବି ମୋ ସମସ୍ତ ଚିନ୍ତା ଓ ଚେତନା ଠାରୁ ପରିବ୍ୟାପ୍ତ ସୀମାହୀନତାରେ ଅନାହତ ଧ୍ୱନି ଭଳି, ଯାହାର ମୁଁ ପାଏ ନାହିଁ ଆଦିମୂଳ। ମୁଁ ଭାବିଲି କ୍ଷତି କଣ ହବ, ଠିକ୍ ଏଇ ଭାବେ ତୁମକୁ ପାଇଲେ ମୁଁ ଅନ୍ତତଃ ବଞ୍ଚିଯିବି, ଦୁଃଖଟିଏ ମିଳିଯିବ, କବିଟିଏ ଜନ୍ମ ହେବ। ମୁଁ ଇପ୍ସିତ କବିତାଟି ଆସିବ ଉତୁରି, ସମସ୍ତ ଜଡ଼ତାର ଓଠକୁ ଥରାଇ। ସେଇଦିନ ତୁମ ସହ ସର୍ତ୍ତ, ସବୁ ଅସମ୍ଭବ କଥା। ମତେ ଦିଅ ଶୂନ୍ୟରୁ ଫୁଲଟିଏ ଆଣି, ଯାହାର ନଥିବ ଡେମ୍ଫ ବା ପାଖୁଡା। ରଙ୍ଗ ତା ବଦଳୁଥିବ ମୁହୁର୍ମୁହୁ, ତା ବାସ୍ନାରେ ସମସ୍ତେ ହୋଇଯିବେ ପାଗଳ। ଯାହାକୁ ମୁଁ ସ୍ପର୍ଶ ଦେବି ସେ ପାଇବ ତା ଇପ୍ସିତ ଫଳ। ଏଇ ମୋର ସର୍ତ୍ତ, ଦିଅ ମତେ ଆଣି ସେଇ ଫୁଲ। ମୁଁ ଜାଣିଛି ତୁମେ ମତେ କେବେ ପାରିବନି ଦେଇ। ସେମିତି ନଥିବ ଫୁଲ, ଅଥଚ ଘାଣ୍ଟି ହେଉଥିବ କାମନା ଓ ବନ୍ଧନ ଭିତରେ ଶେଷ ଦୃଶ୍ୟ ଯାଏ। ମତେ ମୋର ଦୁଃଖ ମିଳିଯିବ, କବିଟିଏ ଜନ୍ମ ନେବ। ମତେ ମୋର ଦୁଃଖ ମିଳିଯିବ,
ବଞ୍ଚିବାର ଶ୍ୟାମଳ ସୁଗନ୍ଧ ଭିତରେ ଆହତ ଦୁଃଖ ମିଳିଯିବ। ଧନ୍ୟବାଦ।